ସାଙ୍ଗମାନେ ଏବେ ତ ନବରାତ୍ର ଚାଲିଛି। ବୁଢ଼ୀମା କହିଲେ ବିଭିନ୍ନ ପର୍ବପର୍ବାଣିରେ ବିଭିନ୍ନ ପ୍ରକାର ପିଠା ହେଉଛି। ମୁଁ ଆଜି ତତେ ଗୋଟେ ନୂଆ ପ୍ରକାରର ପିଠା କରିବା ଶିଖେଇଦେବି। ମୁଁ କହିଲି ଚାଲ ବୁଢ଼ୀମା ମୋତେ ଶିଖେଇଦେବ। ମୁଁ ଯେମିତି କହିବ ମୁଁ ସେମିତି ତିଆରି କରିବି। ବୁଢ଼ୀମା କହିଲେ ତୁ ପ୍ରଥମେ କିଛି ଚିନି, ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ ଆଉ 2 ବାଉଲ୍ ମଇଦା ଆଉ କିଛି ପାଣିକି ନେଇକି ଭଲ ଭାବରେ ଆଣଟିକୁ ଗୋଳେଇ ଦେ, ଯେମିତି ସେଥିରେ ମଇଦାର ମୁଣ୍ଡା ମୁଣ୍ଡା ନ ରହିବ। ଆଉ ଆଣଟିକୁ ଏମିତି ପ୍ରସ୍ତୁତ କର ଯେମିତି ତା ଦେହରେ ପତଳା ହେବନି କି ତା ଦେହରେ ଆଣଟି ମୋଟା ହେବନି। ମୁଁ ଭଲ ଭାବରେ ଆଣଟିକୁ ଗୋଳେଇ ଦେଲି। ମୋତେ ଆଗରୁ କହିଥିଲେ ନୂଆ ପିଠାଟି ହେବ, ସେଥିପାଇଁ ମୁଁ କିଛି ନଡ଼ିଆରେ ପୁର ତିଆରି କରିକି ରଖିଥିଲି। ତାପରେ ମୁଁ ଚୁଲାରେ ତାୱାଟିକୁ ବସେଇ ଦେଲି। ତାୱାଟି ଟିକେ ଗରମ ହେଇସାରିଲା ପରେ କିଛି ତେଲ ନେଇ ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି। ତେଲଟି ଗରମ ହେଇସାରିଲା ପରେ ମୁଁ ଆଣଟିକୁ ମିଶାଣ ବା ପ୍ଲସ୍ ଚିହ୍ନ ପରି କରିଦେଲି। ମୁଁ ବୁଢ଼ୀମାଙ୍କୁ ପଚାରିଲି ପିଠାଟି ତ ଫୁଲ ପରି ଦେଖାଯାଉଛି, ପୁର ଦେମି କୋଉଠି? ବୁଢ଼ୀମା କହିଲେ ଫୁଲ ପରି ଦେଖାଯାଉଥିବା ପିଠାର ମଝିରେ ପୁର ଦେଇଦେ। ପିଠାଟାକୁ କିଛି ସମୟ ହେବା ପାଇଁ ଛାଡ଼ିଦେ। ଆଉ ହେଇସାରିଲା ପରେ ଚାରିକରରୁ ତାକୁ ଭାଙ୍ଗିଦେ। ଏବେ ପିଠାଟି ମୋର ତିଆରି ହେଇଗଲା। ବୁଢ଼ୀମା କହିଲେ ଏଇ ପିଠାଟିର ନାଁ ହେଉଛି ଛୁଞ୍ଚିପତ୍ର ପିଠା। ମୁଁ କହିଲି ବୁଢ଼ୀମା ଆଜି ତମଠାରୁ ମୁଁ ନୂଆ ପ୍ରକାରର ପିଠା ଶିଖିଲି। ମୁଁ ଏଇ ନୂଆ ପିଠା ତିଆରି କରି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ବୁଢ଼ୀମାମାନଙ୍କ ଠାରୁ ଏହିପରି ପିଠା ତିଆରି କରି ଶିଖନ୍ତୁ। ରହିଲି।